जय जगन्नाथ जय जगन्नाथ जय जगन्नाथ। आज छुआ भल कथा मन रख। आज आलोचना करवा विधिर विधान है। विधिर विधान कौन? मन रखी था जन्म होइछि दिने मृत्युटा निश्चित है। किए गुड़ी खाई मंजी पोती नहीं जे सब बड़ पाके अमर बुझिपार। किंतु मनुष्य जानी ये पवनटा केते बेले विश्वास ना क्या निश्वास से महापुरुष गोटे भजन मन पड़े रे मन ईश निश्वास को नाइटी विश्वास बुझिपारछ ना। जेते बड़ थाउ जेड़ बड़ लोक ही था कोटिपति संपत्ति था किंतु निश्वास को कहार विश्वास केते बेले निश्वास टी बंद हो कौन हो सब हम मरज पोड़ा हो मटी मिशिया ना लुण दिहाई पोता हम मटी मिशिया समझ जानी किंतु जानिकी सुधा समझे कौन माया नटपट मो घर मो द्वार मो छुआ मो पिला सब मोर तोर किए संसार मन रख यही कहार नुहे केवल माया गोटे पुरुष आम को परस्पर कौन कर बांधिकी रखी बुझी हो। आउ गोटे कथा मन लगा समाज आउ धर्म ये हूँ परस्पर परिपूरक। यदि धर्म न रहिब समाज तिष्ठि पारिबनी समाज यदि न रहिब धर्म तिष्ठि पारिबनी संसार कौन हो अराजकता सेथिपाई कि महाप्रभु जेतेबे जगत सृष्टि कले मनुष्य देह गोटे अलौकिक शक्ति प्रदान कले कौन ना दिव्य ज्ञान बुद्धि आउ विवेक। ये बुद्धि भी आउ विवेक दिव्य ज्ञान फल से कौन करे जिते बड़ा बलवान पशु हो बा जीव हो ताको करायत कर बुझी हो। किंतु एत बड़ सत्ता मनुष्य को देले कि मध्य दिव्य ज्ञान देई मध्य तथापि मनुष्य समाज रे जीवारू नाही जानिबा कथा मो पाई गोटे मुहूर्त ही बलवान। प्रभु आमको कहीं पठे कई दिन आई पुणी कौन हम कौटी जीवा ये कथा कि चिंता कर आ गोटे कथा मन रखी था जे चोरी कर मर जे ठाकुर डाक सी मर ये तपस्या कर दिने मर किंतु समाज कहती मरीगले सरी जाए जाटी मरीगले आसे आत्मा पुरुषर कषण कौन जी प्रकृत तत्व गुरु होइथिबे से निश्चय जानी बुझीपार ना बुझीपार तेणु विधिर विधान के करिबो आन
କୀଟ ପାଷାଣ ତରୁଣ ଯେତେ ତମେ ନେତ୍ରରେ ଦେଖୁଛ ଇଏ ସବୁ କ୍ଷଣସ୍ଥାୟୀ। ବୁଝିପାରୁଛ ନା? ଗୋଟେ ବୃକ୍ଷ ହେଲେ ମଧ୍ୟ ସେ 10 ବର୍ଷ 15 ବର୍ଷ ଯିବ, 20 ବର୍ଷ ଯିବ, 100 ବର୍ଷ ଯିବ, ସିଏ ମଧ୍ୟ ମାଟିରେ ମିଶିବ। ଗୋଟେ ମଣିଷ ହେଲେ ମଧ୍ୟ ସିଏ ମଧ୍ୟ ମାଟିରେ ମିଶିବ। କାରଣ ଯେତେବେଳେ ଆୟୁଷ ବଢୁଛି, ମନେ ରଖିଥାଅ, ଏ ବୟସ ଯେତେବେଳେ ବଢୁଛି ସେତେବେଳେ ଆୟୁଷ ଧୀରେ ଧୀରେ କମି ଆସେ। ତଥାପି ଏ ଚେତନା ମଣିଷ, ଏ ଅବିବେକୀ ମଣିଷ ତାର ଚେତନା କେବେ ହେଲେ ଫେରଉ ନାହିଁ। ହିଂସା ବାଦ କପଟରେ କଣ ହେଇଛି? ପରିପୂର୍ଣ୍ଣ ହେଇଛି। ଚିନ୍ତା କରୁନାହିଁ ଯୋଉ ପ୍ରଭୁ ମତେ ପଠେଇଛନ୍ତି ସେହାରି ପଦ ତଳେ ନତମସ୍ତକ ହେଇ ସେଇ ପ୍ରଭୁଙ୍କର ନାମ ଗୁଣ ଦଶ କୀର୍ତ୍ତନ କରି ପୁଣି ସେଇ ପ୍ରଭୁଙ୍କ ପାଖକୁ ମୁଁ କେମିତି ଚାଲିଯାଏ, ଏ କଥା କେହି ଚିନ୍ତା କରୁ ନାହାନ୍ତି। ସମସ୍ତେ ଭାବନ୍ତି ଆମେ ହଉଛୁ କାଳଜୟୀ, କିନ୍ତୁ କାଳଜୟୀ ବାବା ସଂସାରେ କେହି ନୁହଁ। ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ସେଣିକି ଯାଇ। ଜଣେ କାଳ ଛଞ୍ଚାଣ ବୁଲା ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି। ଦିନେ ଝାପି ନବ ବାପାରେ ସାବଧାନ ହେଇକି ରୁହ। ବାପ ମା ଠାରୁ ପୁଅ ହେଇଛ ଝୁଅ ହେଇଛ ଏମିତି କର୍ମ କର, ମରିଗଲା ପରେ ଜଗତ ତମକୁ ଝୁରିବ। ଜଗତ ତମ ନାମକୁ ଯୁଗେ ଯୁଗ ପାଇଁ ମନେ ରଖିଥିବ। ସେମିତିଆ କର୍ମ ସମସ୍ତେ କରିବା କଥା, କିନ୍ତୁ ସେ କର୍ମକୁ କେହି କରନ୍ତି ନାହିଁ। କରନ୍ତି ଖୁବ୍ କ୍ୱଚିତ। ବୁଝି ହଉଛି? ଆଖି ଥାଇ ସମାଜ ଗଣା। ଯିଏ ଗଛ ମୂଳେ ରହିଛି ମରିବ, ମାଟିରେ ପୋଡ଼ା ହବ ନହେଲେ ପୋତା ହବ। ତମେ 5 ତାଲା ବିଲ୍ଡିଂରେ ରୁହ, ବୁହାଇ ସେ ମାଟିରେ ପୋଡ଼ା ହବ ନହେଲେ ପୋତା ହବ। ହଁ କି ନାହିଁ? କିନ୍ତୁ ମଲା ବେଳେ ଘାଞ୍ଚ କଟି ହୁଅ ନା, ଆଉ ତମ ଅତୃପ୍ତ ଆତ୍ମା ପୁରୁଷ ଭୂତ ସମାଜରେ ନ ରହ। ଏଥିପାଇଁ ମଣିଷ କଣ କରେ? ବାଳକୀ ମୋର ଭଲ କର ବେଳହୁଁ ଗୋବିନ୍ଦ ସୁମର। ବାଳୁତ କାଳରୁ ଏହି କର୍ମ କରିବା କଥା ଏବଂ ଆମେ ମାନେ ମଧ୍ୟ ଆମ ପିଲାମାନଙ୍କୁ ଏହି ଶିକ୍ଷା ଦେବା କଥା। କିନ୍ତୁ ଆମେ ମାନେ କଣ କରୁଛେ? ବାଳକେ ମୋର ଭଲ କର ବେଳକୁ ଗୋବିନ୍ଦ ସୁମର। ବର୍ତ୍ତମାନ ସେ କଥା ଆଉ ନାହିଁ। ବାଳକେ ମୋର ଭଲ କର ବେଳକୁ କ୍ରିକେଟ ଯାଇ ଖେଳ ନା ନାଇଁ, କିନ୍ତୁ ପଇସା ରୋଜଗାର ହବ। ତେଣୁ ମହାପୁରୁଷ କଣ କହୁଛନ୍ତି? କହିଲେ ବିଧିର ବିଧାନ କେ କରିବ ଆନ, ପୂର୍ବୁ ଲେଖି ଅଛି ଧାତା। ଜନମ ହୋଇଲେ ନିଶ୍ଚୟ ମରଣ, ଏ ବାଣୀ ନୁହଁ ମିଥ୍ୟା। କହିଲେ ବିଧିର ବିଧାନ କେ କରିବ ଆନ, ପୂର୍ବୁ ଲେଖି ଅଛି ଧାତା। ଯେତେବେଳେ ଜଗତ ସୃଷ୍ଟି ହେଇଛି ମହାପ୍ରଭୁ କହିଛନ୍ତି ଯାବତ ଜନମଂ ତାବତ ମରଣଂ, ଜନନୀ ଜଠରେ ପୁନରପି ଶୟନ। ଏଠି ଜନନୀ କି ମାନେ ତ କଣ? ମା ପେଟ? ଜନନୀ ଜନ୍ମଭୂମି ସ୍ୱର୍ଗାଦପି କରିଛି। ଜନନୀ ବୋଲେ ଦେଲା ବସୁମାତା। ଯାବତ ଜନ୍ମ, ଯେତେବେଳେ ଜନ୍ମ ହବ, ତାବତ ମରଣ, ନିଶ୍ଚିନ୍ତ ମରିବ। ଜନନୀ ଜଠରେ ପୁନରପି ଶୟନ। ବସୁମାତା କଣ ହବ? ଶୋଇବ। ପୋଡ଼ା ହବ ନହେଲେ ପୋତା ହବ। ବୁଝିପାରିଲେ ନା? ଜନ୍ମ ହୋଇଲେ ନିଶ୍ଚୟ ମରଣ, ଏ ବାଣୀ ନୁହଁ ମିଥ୍ୟା। ଇଏ କେବେ ଅନ୍ୟଥା ହବ ନାହିଁ। କର୍ମ କରିଥିଲେ ନାମ ରହିଥିବ ଯୁଗ ଯୁଗକୁ ଯେ ଜହିଁ। ହେ ଜଗତବାସୀ, ତମେ ଏମିତି କର୍ମ କର, ତମେ ମରିଗଲେ ମଧ୍ୟ ତମର ନାମ ଯୁଗ ଯୁଗକୁ ରହିଥିବ। ସାର୍ଥକ ହୋଇବ ମାନବ ଜନମ, ଏ ବାଣୀ ମିଥ୍ୟା ନୁହଁ।
କେତେ ଜନ୍ମ ତପସ୍ୟା କରି ଏ ମନୁଷ୍ୟ ଜନ୍ମ ପାଇଛ। ଏ ବାଣୀ କେବେ ମିଥ୍ୟା ହବ ନା। ଏ ମନୁଷ୍ୟ ଶରୀର କଣ କର, ସାର୍ଥକ କର। ମରିଗଲେ ମଧ୍ୟ ତମେ ଯୋଉଠି ପୋଡ଼ା ହବ, ଯୋଉଠି ପୋତା ହବ, ସେଠି ସେ ମାଟିକି ଲୋକ ଯାଇ କଣ କରିବେ, ପୂଜା କରିବେ। ବୁଝିପାରୁଛ ନା ବୁଝିପାରିଲ? ମନେ ରଖିଥା ଛୁଆ, 4 ଜଣ ହଉଛନ୍ତି ସଂସାରର ଅମର। ଇଏ ସେ କବି ଅମର, ଭକ୍ତ ଅମର, କଳାକାର ଅମର ଏବଂ ଜଗତ ଯିଏ ସେବା କରେ ସିଏ ମଧ୍ୟ ଅମର। ଜୟ ଜଗନ୍ନାଥ। ସେ ମଲେ ମଧ୍ୟ ତାଙ୍କର ନାଁ ସବୁବେଳେ ପାଇଁକି ରହିଥିବ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବାର ହରି।